ନମସ୍କାର, ଆପଣ ଦେଖୁଛନ୍ତି ୱାନ୍ ୱାର୍ଲଡ ନ୍ୟୁଜ୍। ମୁଁ ସମ୍ବିତ। ସୋସିଆଲ ମିଡିଆରେ ଏବେ ଏକ ରାଜନୀତିକ ଚର୍ଚ୍ଚା ଭାରି ଗତି ନେଇଛି, ଯେଉଁଠାରେ କମ୍ପ୍ରୋମାଇଜ୍ଡ ପିଏମ୍ ଶବ୍ଦକୁ ନେଇ ବିଜେପି ଓ ବିରୋଧୀ ଶିବିର ମଧ୍ୟରେ ତୀବ୍ର ବାଗଯୁଦ୍ଧ ଦେଖିବାକୁ ମିଳୁଛି। ବିଜେପି ନେତା ଅମିତ ମାଲବିଆ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ହୋଇଥିବା ଆଲୋଚନାକୁ ତୀବ୍ର ଭାବରେ ପ୍ରତ୍ୟୁତ୍ତର ଦେଇଛନ୍ତି। ସେ ତାଙ୍କ ପୋଷ୍ଟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଉଦାହରଣ ଦେଇ ପ୍ରଶ୍ନ କରିଥିଲେ ଯେ ଯଦି ବିଶ୍ୱଯୁଦ୍ଧ ଓ ଆନ୍ତର୍ଜାତୀୟ ସଙ୍କଟର ପ୍ରଭାବରେ ଦେଶରେ ମହଙ୍ଗାଇ ବଢ଼ୁଥାଏ, ତେବେ ସେଥିପାଇଁ ନେହେରୁଙ୍କୁ ମଧ୍ୟ କମ୍ପ୍ରୋମାଇଜ୍ଡ ପିଏମ୍ କୁହାଯିବ କି? ଅମିତ ମାଲବେଙ୍କ ପୋଷ୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଦାୟିତ୍ୱଶୀଳ ନେତୃତ୍ୱର କାମ ହେଉଛି ଦେଶବାସୀଙ୍କୁ କଷ୍ଟକର ସମୟରେ ଜାଗୃତ କରିବା ଓ ଜାତୀୟ ସ୍ୱାର୍ଥରେ ସହଯୋଗ ପାଇଁ ଆହ୍ୱାନ କରିବା। ଏହି ପୋଷ୍ଟ ପରେ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। ଏକ ପକ୍ଷରେ ବିଜେପି ସମର୍ଥକମାନେ ଏହାକୁ ଶକ୍ତିଶାଳୀ ରାଜନୀତିକ ପ୍ରତ୍ୟୁତ୍ତର ବୋଲି କହୁଛନ୍ତି, ତାହେଲେ ଅନ୍ୟପଟେ ବିରୋଧୀମାନେ ଏହାକୁ ବର୍ତ୍ତମାନର ଏହି ଘଟଣା ପୁଣି ଥରେ ଦେଖାଇ ଦେଉଛି ଯେ ଆଜିର ରାଜନୀତିରେ ସୋସିଆଲ ମିଡିଆ କେତେ ବଡ଼ ଭୂମିକା ନେଉଛି। ଇତିହାସ, ଅର୍ଥନୀତି ଓ ନେତୃତ୍ୱକୁ ନେଇ ଚର୍ଚ୍ଚା ଏବେ ଡିଜିଟାଲ ପ୍ଲାଟଫର୍ମରେ ଭାବପ୍ରବଣ ଆକାର ନେଉଛି। ଏକ ନିରପେକ୍ଷ ଭାବନାରୁ ଦେଖିଲେ ବିଶ୍ୱସ୍ତରୀୟ ସଙ୍କଟର ପ୍ରଭାବ ପ୍ରାୟ ସମସ୍ତ ସରକାରଙ୍କୁ ପଡ଼ିଥାଏ। ସେହି ସହିତ ସରକାରଙ୍କୁ ପ୍ରଶ୍ନ କରିବା ଓ ଆଲୋଚନା କରିବା ମଧ୍ୟ ଗଣତନ୍ତ୍ରର ଏକ ସ୍ୱାଭାବିକ ଅଂଶ। ଏବେ ବଡ଼ ପ୍ରଶ୍ନ ହେଉଛି, ଅର୍ଥନୈତିକ ଚ୍ୟାଲେଞ୍ଜର ସମୟରେ ରାଜନୀତିକ ନେତାମାନେ ଜନସାଧାରଣଙ୍କ ସହ କିପରି ସମ୍ବାଦ ସ୍ଥାପନ କରିବେ ଓ ସମାଲୋଚନାକୁ କିପରି ସମ୍ମୁଖୀନ ହେବେ? ଡିଜିଟାଲ ଯୁଗରେ ରାଜନୀତିକ ଚର୍ଚ୍ଚା ବହୁତ ଶୀଘ୍ର ଗତିରେ ଆଗକୁ ବଢ଼ୁଛି। କିନ୍ତୁ ସ୍ଲୋଗାନ ଓ ଟ୍ରେଣ୍ଡଠାରୁ ଅଧିକ ତଥ୍ୟାଧାରିତ ଓ ସମତୁଲିତ ଆଲୋଚନା ହିଁ ଗଣତନ୍ତ୍ରକୁ ଶକ୍ତିଶାଳୀ କରେ। ଏହି ଖବର ସହିତ ଆଜି ପାଇଁ ଏତିକି। ସଚେତନ ରୁହନ୍ତୁ, ସୂଚିତ ରୁହନ୍ତୁ। ଆପଣ ଦେଖୁଥିଲେ ଅନ୍ ୱାର୍ଲଡ ନ୍ୟୁଜ୍। ମୁଁ ସମ୍ବିତ, ଧନ୍ୟବାଦ।